ୱାର୍ଲଡ କପ୍ ଫିଭର ଏବେ ସମସ୍ତଙ୍କୁ ଘାରିଥିଲା ବେଳେ ଆଜି 2/11/2023 ତାରିଖ ମ୍ୟାଚ୍ ଭାରତ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ବେଶୀ ଗୁରୁତ୍ୱପୂର୍ଣ୍ଣ ପାକିସ୍ତାନ ପାଇଁ। ଆଜି ଶ୍ରୀଲଙ୍କା ସହ ଭାରତ ତାର ମ୍ୟାଚ୍ ଖେଳିବ। ଆଜି ଭାରତ ମ୍ୟାଚ୍ ଜିତିଲେ ବିଶ୍ୱକପ୍ 2023ର ପ୍ରଥମ ଟିମ୍ ଭାବେ ଭାରତ ଯିବ ସେମିଫାଇନାଲକୁ। ପାକିସ୍ତାନ ମଧ୍ୟ ପ୍ରାର୍ଥନା କରୁଛି ଭାରତ ମ୍ୟାଚ୍ ବିଜୟୀ ହେଉ ବୋଲି, କାରଣ ନ୍ୟୁଜିଲାଣ୍ଡକୁ ସାଉଥ ଆଫ୍ରିକା ବଡ଼ ବିଜୟ ବ୍ୟବଧାନରେ ଗତ ମ୍ୟାଚ୍ରେ ପରାସ୍ତ କରିଥିବା ହେତୁ ପାକିସ୍ତାନର ସେମିଫାଇନାଲ ମ୍ୟାଚ୍ ଖେଳିବାର ଆଶା ସଞ୍ଚାର ଘଟିଛି। ପାକିସ୍ତାନ ଏବେ ଅଛି ପଏଣ୍ଟ ଟେବୁଲର 5 ନମ୍ବର ସ୍ଥାନରେ। ଯଦି ଶ୍ରୀଲଙ୍କା ଆଜିର ମ୍ୟାଚ୍ ହାରିଯାଏ, ତେବେ ସେମିଫାଇନାଲ ଖେଳିବାର ସମସ୍ତ ରାସ୍ତା ଏ ସିଂହଳ ଦଳ ପାଇଁ ବନ୍ଦ ହେଇଯିବାର 100% ସମ୍ଭାବନା ରହିଛି। ଯଦି ଏପରି ହେଲା, ତା ସହ ପାକିସ୍ତାନ ପରବର୍ତ୍ତୀ ଦୁଇଟି ମ୍ୟାଚ୍ ବିଜୟ ଲାଭ କଲା, ତେବେ ପାକିସ୍ତାନ ସେମିଫାଇନାଲ ଖେଳିପାରେ। ତେଣୁ ପାକିସ୍ତାନ ଚାହିଁବ ଭାରତ ବିଜୟ ହେଉ ଓ ଶ୍ରୀଲଙ୍କା ପରାସ୍ତ ହେଉ। ଆଜିର ମ୍ୟାଚ୍ ମଧ୍ୟ ଭାରତକୁ ସେମିଫାଇନାଲ ପ୍ରବେଶର ସମସ୍ତ ରାସ୍ତା ଖୋଲିଦେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ।